ସିଧା ଚାଳରେ ମାଛ ମାରିବ ନାହିଁ, ଗୃହପାଳିତ ପଶୁକୁ ଛାଡ଼ିବ ନାହିଁ। ସବୁ ଜୀବନ ମୂଲ୍ୟବାନ ଭୁଲି ନ ଯା, ସଜାଗ ହୁଅ ସଭି ସଜାଗ ହୁଅ। ଆମର ରାଜନଗର ବନଖଣ୍ଡ ତରଫରୁ ଆମର ଏଇ ଯେଉଁ କୁମ୍ଭୀରର ସଚେତନତା କାର୍ଯ୍ୟକ୍ରମ ଆମର ଆଳି ଏଇ ମାର୍କେଟ କମ୍ପ୍ଲେକ୍ସ ଏରିଆ ଭିତରେ ଆଜି କରାଯାଇଅଛି। ଏବେ କୁମ୍ଭୀରମାନଙ୍କର ଯେଉଁ ପ୍ରଜନନ ସମୟ ଅଛି, ସେଇ ସମୟ ମଧ୍ୟରେ କୁମ୍ଭୀରମାନେ ହିଂସ୍ର ରୂପ ଧାରଣ କରନ୍ତି ଏବଂ ଆମର ଯେଉଁ କୁମ୍ଭୀର ଯେଉଁ ଜାଗାରେ ରହିବା କଥା ସେ ନଦୀର ଉପର ମୁଣ୍ଡକୁ ପଳେଇ ଆସନ୍ତି ଏହି ସମୟରେ। ସେଥିପାଇଁ ଆମର ପ୍ରତ୍ୟେକ ନଦୀ ନାଳମାନଙ୍କରେ ଆମର ସେଫ୍ ବାଥିଂ ଘାଟ କରାଯାଇଅଛି, ଆଗକୁ ମଧ୍ୟ କରାଯିବାର ପ୍ରପୋଜାଲ ମଧ୍ୟ ବହୁତ କିଛି ଅଛି। ସେଥିପାଇଁ ଆମେ ଏଇ କୁମ୍ଭୀରଙ୍କର ଯେଉଁ ଆଟାକ୍ କରିକି ଏବେ ଯେଉଁ ଲୋକ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଜୀବନ ରକ୍ଷା କରିବା ପାଇଁ ଏଇ ଆୱାରନେସ୍ ପ୍ରୋଗ୍ରାମ ମାନ ଆମର ବିଭିନ୍ନ ପ୍ରକାର ଜାଗାରେ ହେଉଛି। ଜଳଚର ଜୀବ ହେଲା କୁମ୍ଭୀର, ଆମେ ହେଲେ ସ୍ଥଳଚର ପ୍ରାଣୀ। ସେ ଜଳରେ ରହିବ, ଆମେ ସ୍ଥଳରେ ରହିବା, କିନ୍ତୁ ଆମେ ଠିକ୍ ଭାବରେ ବହୁ ସମୟରେ ବୁଝିପାରନ୍ତି ନାହିଁ। ଜଳରେ ଯାଇକି ଆମ ଯେଉଁ କାମ ନ କରିବା କଥା ସେଠି କରନ୍ତି, ନଦୀରେ ଯାଇକି ଗାଧେଇବା କଥା ନୁହେଁ ସେଠି ଗାଧାନ୍ତି, ବାଥ ଯେଉଁଟା ଗାଧୋଇବା ପାଇଁ ଯେଉଁଟା ସେଫ୍ କରାହେଇଛି ସେଠିକି ମଧ୍ୟ ଆମେ ନ ଯାଆନ୍ତି ନାହିଁ। ବା ଯଦି ବି କେତେବେଳେ ତା ଭିତରେ ଗୋଟେ କୁମ୍ଭୀର ବି ପଶିଯାଇଥିବ, ସେଥିପାଇଁ ଆମେ ଲକ୍ଷ୍ୟ ବି କରନ୍ତି ନାହିଁ, କିନ୍ତୁ କୁମ୍ଭୀର ଦ୍ୱାରା ଶିକାର ହୁଅନ୍ତି। ତେଣୁ ଲୋକମାନଙ୍କଠାରେ ଏଇ ସଚେତନତା ସୃଷ୍ଟି କରିବା ପାଇଁ ଏ ପ୍ରକାର ପ୍ରୋଗ୍ରାମ କରାହେଉଛି ଏବଂ ଆମେ ପ୍ରତି ବ୍ଲକରେ ନଦୀ କୁଳିଆ ଗାଁମାନଙ୍କ ପାଖରେ ଏମିତି କରୁଛୁ ଯେ କୁମ୍ଭୀର ନେଇଗଲେ ବା ଯେଉଁଠି ଅଛନ୍ତି ଆମେ କି ପ୍ରକାର ସାବଧାନତା ଅବଲମ୍ବନ କଲେ ସିଏ ମାନେ ବଞ୍ଚିବେ, ଆମେ ବି ବଞ୍ଚିବା। କାରଣ ଇଏ ଯେତେ ଜୀବ ଆସିଛନ୍ତି ସୃଷ୍ଟିକି ସମସ୍ତେ ଆମ ଆଗରୁ ଆସୁଛନ୍ତି। Thank you.